ଚିନ୍ତାରେ ଦେଶର ସର୍ବପୁରାତନ ଦଳ କଂଗ୍ରେସ। ଚବିଶ ନିର୍ବାଚନ ପାଇଁ ମିଳୁନାହାନ୍ତି ପ୍ରାର୍ଥୀ। ଏନ୍ଡିଏର ଲକ୍ଷ୍ୟ 400 ପାର, କଂଗ୍ରେସ ଆରମ୍ଭରୁ ଫେଲ। କମ୍ ଲୋକସଭା ଆସନରେ ଲଢ଼େଇ କରିବ କି ଦଳ? ଦେଶରେ ଦୀର୍ଘ ସମୟ ଧରି କ୍ଷମତାରେ ରହିଆସିଥିବା ତଥା ଦେଶର ସର୍ବପୁରାତନ ଦଳ ହୋଇଥିବା କଂଗ୍ରେସ ଏହାର ନିର୍ବାଚନ ଇତିହାସରେ ସର୍ବନିମ୍ନ ସଂଖ୍ୟକ ଆସନରେ 2024 ଲୋକସଭା ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ଯାଉଛି। 2014 ଲୋକସଭା ନିର୍ବାଚନରେ ନିର୍ବାଚନ ଇତିହାସରେ ସର୍ବନିମ୍ନତମ କେବଳ 44 ଜଣ ଏମ୍ପିକୁ ଲୋକସଭାକୁ ପଠାଇଥିବା କଂଗ୍ରେସ ଦଳ 24 ଲୋକସଭା ନିର୍ବାଚନରେ 350ରୁ କମ୍ ଲୋକସଭା ଆସନରେ ପ୍ରତିଦ୍ୱନ୍ଦ୍ୱିତା କରିବ। କଂଗ୍ରେସ ଏପର୍ଯ୍ୟନ୍ତ ଚଳିତ ନିର୍ବାଚନ ପାଇଁ 266 ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି। କଂଗ୍ରେସ ସହ ଜଡ଼ିତ ସୂତ୍ର ଅନୁସାରେ ଲୋକସଭା ନିର୍ବାଚନରେ ଦଳ ମୋଟ 330ରୁ 340 ଆସନରେ ପ୍ରାର୍ଥୀ ଦେବ। ଯଦି ଏହା ଘଟେ ତେବେ ପ୍ରଥମ ଥର ପାଇଁ କଂଗ୍ରେସ 400ରୁ କମ୍ ଲୋକସଭା ଆସନରେ ପ୍ରତିଦ୍ୱନ୍ଦ୍ୱିତା କରିବ। 1951-52ରେ ପ୍ରଥମ ଲୋକସଭା ନିର୍ବାଚନ ଠାରୁ ଆରମ୍ଭ କରି 2019 ବର୍ଷ ପର୍ଯ୍ୟନ୍ତ ଭାରତରେ ଅନୁଷ୍ଠିତ 17 ଲୋକସଭା ନିର୍ବାଚନରେ କଂଗ୍ରେସ 400ରୁ କମ୍ ଲୋକସଭା ଆସନରେ ପ୍ରତିଦ୍ୱନ୍ଦ୍ୱିତା କରିନଥିଲା। 2004ରେ ସର୍ବନିମ୍ନ ସଂଖ୍ୟକ ଆସନରେ କଂଗ୍ରେସ ଏପର୍ଯ୍ୟନ୍ତ ଲୋକସଭା ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିଥିଲା, ଯେତେବେଳେ ଦଳ ମୋଟ 417 ଲୋକସଭା ଆସନରେ ପ୍ରାର୍ଥୀ ଦେଇଥିଲା। ଏହାପରେ ଦଳ 2009 ଲୋକସଭା ନିର୍ବାଚନରେ 440 ପ୍ରାର୍ଥୀ, 2014 ଲୋକସଭା ନିର୍ବାଚନରେ 463 ପ୍ରାର୍ଥୀ ଏବଂ 2019 ଲୋକସଭା ନିର୍ବାଚନରେ 421 ଜଣ ପ୍ରାର୍ଥୀ ଦେଇଥିଲା। ଗତ 17 ଲୋକସଭା ନିର୍ବାଚନରେ କଂଗ୍ରେସ କେବଳ 1996 ଲୋକସଭା ନିର୍ବାଚନରେ ସର୍ବାଧିକ ସଂଖ୍ୟକ ପ୍ରାର୍ଥୀ ଦେଇଥିଲା, ଯେତେବେଳେ କଂଗ୍ରେସ 529 ଜଣ ପ୍ରାର୍ଥୀ ଦେଇଥିଲା। ତେବେ ଲୋକପ୍ରିୟତା ହ୍ରାସ ପାଉଥିବା ଏବଂ ପ୍ରାର୍ଥୀ ନ ମିଳୁଥିବାରୁ କଂଗ୍ରେସ ଚଳିତ ନିର୍ବାଚନରେ କମ୍ ସଂଖ୍ୟକ ସିଟ୍ରେ ଲଢ଼େଇ କରୁଥିବା ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ମୋବାଇଲ ଫୋନ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ଆସନ୍ତୁ, ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। जदि आपन को आम वीडियो टी भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।